ଗୁଡ଼ା ଦେଖାହେଉଛି ଯେ ଏଇଠି ସବୁ ଲୋକମାନେ ଆସନ୍ତି, ଆସିକି ଏଇଠି ରୁହନ୍ତି। ଏବଂ ଏଇ ସବୁ ଏଇପଟେ ସବୁ ବ୍ରଏଲର, ଆଗକୁ ଆଗକୁ ବ୍ରଏଲର ସବୁ ରଖିଛନ୍ତି। ଆଉ ସେ ଘର ଜଗା ରଖା ପାଇଁ ସବୁ ଲୋକ ଆସିକି ଏଇପଟେ ରହିବେ। ଏଇଠି ସବୁ ଶୁଖା ହେଇଛି ଲୁଗା। ତାପରେ ଏଇଗୁଡ଼ା ସବୁ ଘର ଗୁଡ଼ା। ଏଇଠି ସବୁ ବହୁତ ରୁମ୍ ରହିଛି ଆଉ ବ୍ରଏଲର ଏଠି ବହୁତ ରହିଛନ୍ତି। ଏଗୁଡ଼ା ସବୁ ଘର ଲାଇନ୍ ଲାଇନ୍ ଯେଉଁ ଏଇ ଏ ଆଗ ଘର ପଛପଟେ ଯେଉଁ ଦେଖାଯାଉଛି, ଘର ଗୁଡ଼ା ଦେଖାଯାଉଛି, ସେଗୁଡ଼ା ସେଇଠି ଛଅ ସାତଟା ଲାଇନ୍ର ବହୁତ ଲମ୍ବା ଲମ୍ବା ଘର ହଲ୍ ରହିଛି। ସେଠି ସବୁ କୁକୁଡ଼ା, ଲେୟର କୁକୁଡ଼ା ସବୁ ରହିଛନ୍ତି। ତାଙ୍କ ଜଗା ରକ୍ଷା କରିବା ପାଇଁ ଲୋକମାନେ ସବୁ ଆସିକି ଏଠି ରୁହନ୍ତି। ବାସ୍, ଏମିତି ସବୁ। ତାପରେ ଏଇପଟେ ଟ୍ରେନ୍ ଲାଇନ୍ ରହିଛି ପଛପଟେ। ଏପଟେ ଦେଖିବେ, ଟ୍ରେନ୍ ଲାଇନ୍ ରହିଛି। ଏମିତି ସବୁ ଦେଖିପାରୁଥିବେ। ଏଇଠି ଟ୍ରେନ୍ ଲାଇନ୍ ଛିଡ଼ା ହେଇଛି, ଗୋଟେ ମାଲଗାଡ଼ି ଛିଡ଼ା ହେଇଛି ଏଇପଟେ। ଏଇପଟେ ଗୋଟେ ବହୁତ ବଡ଼ ମାଲଗାଡ଼ି ଛିଡ଼ା ହେଇଛି। 2 ଦିନ ହେଲା ଏମିତି ଛିଡ଼ା ହେଲା। ତାର କାହିଁକି ଛିଡ଼ା ହେଲା, ତାର କିଛି ଜଣା ପଡ଼ୁନି। ନା ଲାଇନ୍ କ୍ଲିୟର ହେଉନି ନା କ'ଣ ପାଇଁ ଏମିତି ଦିନ ରାତି ଛିଡ଼ା ହେଇଥାଏ। ଆଗକୁ ଯାଉନାହିଁ କି ପଛକୁ ଯାଉନାହିଁ। ଯାହା ବି ହଉ, ତାଙ୍କ କଥା ତାଙ୍କ ସେମାନେ ବୁଝିବେ, ଆମ କଥା ଆମେ ବୁଝିବା। ଏଇପଟେ ସବୁ ଏମିତି ରହିଛି ଜାଗା। କେତେ ବଢ଼ିଆ ଭିଉ ଦେଖନ୍ତୁ। ଆପଣଙ୍କୁ ବହୁତ ବଢ଼ିଆ ଲାଗୁଥିବ ଆଉ ମୋତେ ତ ବହୁତ ଭଲ ଲାଗୁଛି ଭିଉ। ଦେଖନ୍ତୁ, ଏଇଠି ତାଙ୍କ ପାଚେରୀର ଗେଟ୍ଟା ଲାଗିଛି। ଏପଟେ ସବୁ ପାଚେରୀ ରହିଛି। ତ ବହୁତ କଣ୍ଟା ଗଛ ଏପଟେ ରହିଛି। ରାତି ଅଧରେ ଯାଇ ହେବନି, କଣ୍ଟା ବହୁତ ଫୁଡ଼ି ହେଇଯିବ। ଦେଖନ୍ତୁ, ଏମିତି ସବୁ। ତାପରେ ଏଇପଟେ ସବୁ ଲୋକମାନେ ରହିଛନ୍ତି, ଦେଖିପାରୁଥିବେ। ଏଟା ବହୁତ ଦୂରର ଲୋକ ଚାଲାବୁଲା କରୁଛନ୍ତି। ଟିକେ ଟିକେ ଦେଖାଯାଉଛି, ସେଠି ସବୁ ଲୋକ ରହିଛନ୍ତି। ଏଇପଟେ ଜଣେ ଲୋକ ଆସୁଛି, ଗୋଟେ ପିଲା ଆସୁଛି ଏଇପଟେ। ଦେଖନ୍ତୁ, ଏପଟେ ଆସୁଛନ୍ତି। ଆଉ ତାଙ୍କ ଡ୍ୟୁଟି ଷ୍ଟାର୍ଟ ହେବ ସକାଳୁ 9:30 ବେଳେ। ଏଇପଟେ ଦେଖିପାରୁଥିବେ, ଏଇଟା ଏଇ ଘରେ ଆଗରୁ ଛତିଶଗଡ଼ ଲୋକ ରହୁଥିଲେ। ସେମାନେ କାହିଁକି ପଳେଇଲେ କେଜାଣି। ଆଉ ପୁରା ହଲ୍ ପୁରା ଫାଙ୍କା ରହିଛି, କେହି ନାହାନ୍ତି। ସବୁ ବ୍ରଏଲର ଦେଖନ୍ତୁ, ଏଇପଟେ ବ୍ରଏଲର ସବୁ ରହିଛନ୍ତି।